ନମସ୍କାର। ଆଉ ଆପଣଙ୍କର ପୁଅ ମେଡିସିନ କେତେ ଦିନ ହେଲା ଖାଇଲେଣି? ମାସେ ହେଲା ଖାଇଲାଣି। ମାସେ ହେଲା ଖାଇଲାଣି। ଆପଣ କ'ଣ କ'ଣ ମେଡିସିନ ଦେଉଛନ୍ତି? ତୁଳସୀ ଖାଉଛି ଆଉ ଯୋଉ ଷ୍ଟୋନ୍ ଡକ୍ଟା ଖାଉଛି। କ'ଣ ପ୍ରୋବ୍ଲେମ କ'ଣ ଥିଲା? Kidney function. Kidney function କରୁନଥିଲା। ତାର ପ୍ରୋବ୍ଲେମ କ'ଣ ହେଉଥିଲା? କିଡନୀ ଫଙ୍କସନ ଯୋଉ କରୁନଥିଲା, ତାକୁ କ'ଣ ଫିଲ୍ ହେଉଥିଲା? ଖେଳୁଥିଲା, ଖାଉଥିଲା, ତଥାପି ତା ମାଦା ମାଦା ଲାଗୁଥିଲା। ଶୋଇ ପଡୁଥିଲା ଢାଲେଇକି। ବର୍ତ୍ତମାନ କ୍ଲିନ୍ ଲାଗୁଥିଲା। ଆଚ୍ଛା, ଆଗରୁ କ'ଣ ଆପଣ ମେଡିସିନ ଦେଇଥିଲେ? ଆଗରୁ କଟକରୁ ମେଡିସିନ ଖାଉଥିଲା। କଟକରୁ ମେଡିସିନ ଖାଇଲା ପରେ ମଝିରେ ମଝିରେ ବି ତାର ବାହାରି ପଡେ। ହୁଁ ହୁଁ ଏ ମେଡିସିନ ଖାଇଲା ତ ପୁରା ଫ୍ରି ଲାଗୁଛି ତାକୁ। ତା ପିଇସି ଘର ପାଖରେ ରହିଛି, ମଝିରେ ଦିନ ଦେଖା କରିକି ଆସିଥିଲି। ଆଜ୍ଞା, ମେଡିସିନ ଖାଇବା କେତେ ଦିନ ହେଲା? ମାସେ ହେଇଗଲା। ମାସେ ହେଲା। ମାସେ ଭିତରେ ଆପଣ କ'ଣ ଅନୁଭବ, ସେ ଛୁଆ ଅନୁଭବ କରୁଥିବ, ଆପଣ ବି ଯେ ଗାର୍ଡିଆନ, ଆପଣ ବି ସେ ଜିନିଷ ଫିଲ୍ କରୁଥିବେ, କ'ଣ ପ୍ରକୃତରେ ଫିଲ୍ କରୁଥିବେ? ଭଲ ଫିଲ୍। ଭଲ feel। ଆଚ୍ଛା। ଆଉ ଟେଷ୍ଟ କଲା ପରେ ତା ଜଣା। ହଁ, ଆଉ ସେକେଣ୍ଡ ଆପଣ ବି ଟେଷ୍ଟ କରନ୍ତୁ। ଟେଷ୍ଟ କଲା ପରେ ଏ ଯୋଉ ମେଡିସିନ ଆପଣ ଯୋଉ ଷ୍ଟୋନ୍ ଡକ୍ ଆଉ ପଞ୍ଚତୁଳସୀ ଦଉଛନ୍ତି, ସେଇଟା କଣ୍ଟିନ୍ୟୁ କରନ୍ତୁ। ଏଟା କଣ୍ଟିନ୍ୟୁ କେତେ ଦିନ କରିବେ? ଖୁବ୍ କମଟା ହେଉଛି ଆମର 3 ମାସରୁ 6 ମାସ। 3 ମାସରୁ 6 ମାସ ଆମେ ପ୍ରଡକ୍ଟକୁ ୟୁଜ୍ କରିବା। ଆଉ କଲା ପରେ ଆପଣ ସମ୍ପୂର୍ଣ୍ଣ ଏଥିରେ ସୁସ୍ଥ ହେଇଯିବେ। ଆପଣ ଯୋଉ ବିଶ୍ୱାସର ଭରସା ସହିତ ପ୍ରଡକ୍ଟକୁ ନେଇକି ଖାଇବା ପାଇଁ ଛୁଆକୁ ଦେଇଥିଲେ, ମୁଁ ପ୍ରଥମେ ତ ଆପଣଙ୍କ ସହିତ କଥା ହେଲା ପରେ ମୁଁ ସେଇ ଜିନିଷ ଭାବିଥିଲି, ଆପଣ ନିଶ୍ଚିତ ଗୋଟେ ସକ୍ସେସରେ ପହଞ୍ଚିବେ। ଯାହା ହଉ, ଛୁଆ ଭଲ ହେଇଯାଇଛି। ସେ କଥା ଶୁଣିଲା ପରେ ବହୁତ ଭଲ ଲାଗିଲା। ଆପଣଙ୍କର କଥା ବି ଆମେ ରଖିଲୁ। ଆପଣ କେମିତି ଭଲ ହେବେ, ସମ୍ପୂର୍ଣ୍ଣ ସୁସ୍ଥ ହେଲା ପର୍ଯ୍ୟନ୍ତ ଆପଣ ପ୍ରତ୍ୟେକ ସମୟରେ ଯେତେବେଳେ ବି ଆପଣ ଆବଶ୍ୟକ, ଯେତେବେଳେ ତାର କିଛି ଅସୁବିଧା ସୁବିଧା ପ୍ରୋବ୍ଲେମ୍ ହେଲେ, ଆପଣ ମୋର କଣ୍ଟାକ୍ଟ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ଆଉ thank you madam.